नंदा है इमू नंदा है गली हाय हेलो नमस्कार तो केमती अच्छे सब भल अच्छा तो मत जापार ना जाने पाना तो निहती बहुत दिन पर आज ब्लॉग स्टार्ट कर तो बाहर बाहर चलती कुआर जीव देखेबी आज आसिक टाइम है 8:30 तो गला देख कुआर जीव कौन नहीं वीडियो कर कहबी आमर ये खाइया चलला खजा अनदेन टे अंदे टेणिया ये खाऊ बसिकी जे खाऊनी तो गाड़ी भी पड़े तो बाहर सारे सब तो चलू पूरी जीव तो मोर मानसिक था 22 वर्ष अंडा तो मानसिक तो सब जीव फैमिली तो चलो जा कौन कर सब बाहर ना गाड़ी आसली देखो जाओ रुमाल लेके आइली मो मार एजाए सरीनी कम दे पलानी तार मईना पानिया सब नहीं रेडी कर तार एजाए सरीनी कम गाड़ी आसी ठिया रात 11 बाजिला क्या कौच तो सुधान थी कौच हेनी से एत पुरानी से ठेसिकी पूरे जमी हेनी ता चेयर न से किमी दबु से भितर को कहूँ हेनी देख दे दे छिड़ू दे दे खेचिक दे आमर सब पलि आइले आहुरी 2-3 जन बाकी अच्छा पूरा आम गाड़ी ए चलला आम गाड़ी ए पूरी पूरी चलला तेल पड़ुची अड़ा टांकीर झील कहीदे कर दी इसको ना हाँ भल मो माँ गोटे बड़ सपोर्टर मोर अच्छे ब्लॉग कर तेल पकईदे तेल पकई देकी जीवा आमर गाड़ी ए पानी पीले अटकिला सब ए बांती पेसेंट वाला जरी अणा हे टे बाती बाती करेंगे आउ उठिले को मैंने ये करेंगे पूरी 42 किलोमीटर जय जगन्नाथ काकड़पुर को बुलिया वर्षा गाजी आमर ये सब वेट कर ड्राइवर कड़े फेरार हो आमको जार बस दे कड़े फेरार हो ये गाड़ी आम जा बसी बसी अपेक्षा कर ड्राइवर को वर्षा है ना चाह पिया है भणजा ये बही रघुनाथ हाँ तो देनी पाठी आ कर दूसरी किस हाँ कर दूसरी बड़ हाँ कर दूसरी चंद्रभागा सी बीच व्यू मॉर्निंग सकाल सकाल
काकटपुर ओह्लै पड़लु ए काकटपुर मंदिर आसी माँ मंगला मंदिर आसी पहुँचलु। हाँ मु बैग काढ़ी नहीं जिमी आ ଏବେ ଆମେ ଆସିକି କାକଟପୁରରେ 7:30 ଟାଇମ୍ ଆସିଗଲାଣି 7:30 ତ ଏଠି ଆସି ଆମେ ଗୋଟେ ଶୌଚାଳୟରେ ରହିକି ସବୁ ଗାଧୁଆ ପାଧୁଆ କରି ଅଛନ୍ତି। ମୁଁ ଗୋଟେ ଜିନିଷ ସବୁ ଜଗିଛି ବ୍ୟାଗ୍ ଫ୍ୟାଗ୍ ସବୁ ଜଗିଛି ବସିଛି ଏଠି ମୋତେ ଆସନ୍ତୁ ତାପରେ ଯିବା ମନ୍ଦିର ଦେଖେଇବି ମନ୍ଦିରକୁ ଦର୍ଶନ କରିକି ଦେଖେଇବି ଆଉ। ତ ମନ୍ଦିର ଭିତରକୁ ତ ମୋବାଇଲ ଏବେ ନେଉନାହାନ୍ତି ଭିତରକୁ ଯାହା ମୁଁ ଏଇ ବାହାରୁ ଦେଖାଇ ଦେଉଛି ମନ୍ଦିରକୁ। ଆଉ କ'ଣ କରାଯିବ ମୋବାଇଲ ତ ଏଣ୍ଟ୍ରି ନାହିଁ ଭିତରୁ କୌଣସି ଫୋନ୍ରେ। ଦାଦା ଏଠି ଠିଆ ହେଇଛନ୍ତି ଛୁଆ ବାପା ଏଠି ଠିଆ ହେଇଛନ୍ତି ବାପା ବି ଠିଆ ହେଇଛନ୍ତି ଆଉ ସବୁ ବାହାରୁଛନ୍ତି ଆଉ ସରିନି କାମ ଆଉ ସବୁ ବାହାରିକି ରେଡ଼ି କେବଳ ମୋ ମାଆ ଆଉ ଆଣ୍ଟି ଆଉ ଦେଇ ରହିଗଲେ ବାକି। ଆଉ ମନ୍ଦିର ଭିତରୁ ତ ମୋବାଇଲ ଏଲାଉ ନାହିଁ ଯାହା ବାହାରେ ଯାହା ଭିଡ଼ିଓ ଟିକେ ସୁଟ୍ କରିଦେଲେ ଆଉ ଭିତରେ ତ ନେଇ କିଛି ଦେଖେଇ ପାରିବେନି ବୁଲେଇ ପାରିବେନି। ଆଜ୍ଞା ହଁ ସରିଲାଣି ତ ମାଆଙ୍କ ପାଖରୁ ତ ଦର୍ଶନ କରିକି ଆମେ ଏବେ ପଳେଇ ଆଇଲୁ। ଆଉ ମୋ ମାଆ ଆଜ୍ଞା ଆଣ୍ଟି ଆଜ୍ଞା ସବୁ ଯାଇଛନ୍ତି ଭିତରୁ ଦର୍ଶନ କରିବା ପାଇଁ। ଆମେ ଏବେ ପଳେଇ ଆସିକି ସବୁ ବ୍ୟାଗ୍ ପତ୍ର ସବୁ ଏଠି ଜଗିଛୁ। ଆଉ ଭିତରୁ ତ ଏଲାଉ ନାହିଁ ମୋବାଇଲ ଫୋବାଇଲ ତ ଏଲାଉ ନାହିଁ ନହେଲେ ଭିତରେ ଦେଖେଇଥାନ୍ତି ଏସବୁ କଥା। ମାନସିକ ତ ଅଛି ପୁରୀ ଗଲା ପରେ ଏଇ ଯେଉଁ ଚୁଟି ଅଛି ଇଏ ବବୁଲି ବାଳ ପୁରା ଉଡ଼ିବ ଲଣ୍ଡାଟା ହେମି ଆଉ ଉଡ଼ରେ ଲଣ୍ଡା ଉଡ଼ିଆ କୁମାରକ ଆସିଗଲେ ରେ ଖାଇଦେବା ଟିକେ ଏବେ ଖାଇଦେବା ଖାଇଦେଇକି ପୁଣି ବୁଲାବୁଲି କରିବା। ଖାଇଦେବା ଟିକେ ଟିଫିନ ଖାଇଦେଇ ପୁଣି ଟିକେ କୋଣାର୍କରେ ବୁଲାବୁଲି କରିବା। ରଘୁଆ ବୁଝୁଛନ୍ତି ବରା ଘୁଗୁନି ଟିକେ ଖାଇଦେଇ ତାପରେ ପୁଣି ବ୍ଲଗ୍ ଷ୍ଟାର୍ଟ କରିବା ଆଉ। ଇଡଲି ବରା ସମିତି ପଳେଇ ଆସିଲା ଇଡଲି ବରା ଖାଇକି ରଘୁଆଟେ ଉପରେ ବସିକି ଖାଇବ। ଯେଉଁ ଖରାର ପ୍ରବଳ ଖରାର ଆମେ ବସୁଛୁ ଫଟୋ ଗ୍ରୁପ୍ ଫଟୋ 2-3ଟା ଉଠେଇନୁ ଉଠେଇକି ଗ୍ରୁପ୍ ଫଟୋ ନେଇ କୋଉଠି ହଁ ଦେବୁନି ସେଇଠି ପଇସା ଦେ ସେଇଠି ହଁ ସେଠି ପଇସା ତ ଖରା ପୁରୀ ସ୍ୱଚ୍ଛ କ'ଣଟା ଆଇକନିକ୍ ନା କ'ଣ ନା ଆଇକନିକ୍ ପ୍ଲେସ୍ ପୁରୀ 4.7 କିମି। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ୱେଲକମ୍ ପୁରୀ ଧାମ ବାଟ ମଙ୍ଗଳା ବା ହଁ ଏଠି ରହିବା ବାଟ ମଙ୍ଗଳା ଆସିଲେ ଦର୍ଶନ କରିବା ଠାକୁର। ମାଙ୍କ ମନ୍ଦିର ଆସିଗଲା ମା ବାଟ ମଙ୍ଗଳା। ନଳା 18 ପରେ 18 ଛୁଆ ହେଲା ଏଇଠି ନେଇକି ଦେଖା ହଉନାହାନ୍ତି। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ଆମେ ଆସି ପୁରୀ ଏବେ ପହଞ୍ଚିଗଲୁ ନରେନ୍ଦ୍ର ପୋଖରୀ ପାଖରେ। ଏବେ ଆମେ ନାଣ୍ଡୁ ହବୁ ସବୁ ନଣ୍ଡୁ ହବୁ ନରେନ୍ଦ୍ର ପୋଖରୀ ପାଖକୁ ଏଇଖିନା ଯିବା ଯାଇକି ସବୁ ନଣ୍ଡା ହବା ତ ଗୁହାକୁ ନେଇକି ଯାଉଛି। ନଣ୍ଡା ହେ ମୁଁ
ଲୋକଟା କେମିତି ଦେଖାଯାଉଛି ପୁରା କୁରା ହେଇଛି। ଏବେ ଟାଇମ୍ ଆସି ହେଲାଣି ଆମର ଇଏ ମୋବାଇଲ ହଁ ଆଇଲା 4:23 ଆମର ଏବେ ଖିଆ ହେଉଛି। ରଘୁଆ ଏଠି ଶୋଇଛି ଏଠି ସବୁ ଏଠି ବସିକି ତାଙ୍କର ଖାଉଛନ୍ତି। ଆଉ ଆମେ ଏବେ ଜଗା ପାଖକୁ ଯାଇନୁ ଦର୍ଶନ କରିବା ପାଇଁ। ଆଉ ଟିକେ ଉପରକୁ ଯିବୁ ଶୋଇବି। ମୁଁ ରାତି ସାରା ଅନିଦ୍ରା ଶୋଇବି ନାହିଁ ଟିକେ ଶୋଇବି ନାହିଁ ମୋତେ ନିଦ ଖାଲି ବାରମ୍ବାର ଆଉଛି। ଆଉ ଯାହା ଠାକୁରଙ୍କ ପାଖକୁ ଯିବୁ ଯାଇକି ତାପରେ ଟିକେ ସିରିଜ ଗଲେ ଟିକେ ଦେଖେଇମି ଆଉ। ଯା ତୁ ଯା ଖାଇବି ଯା ଏଇ ତ ସବୁ ଯାହା ଥିଲା କୁରି କୁରା ଦେଲେ ନୂଆ ମୋବାଇଲକୁ ଦେଖିଲା ବେଳକୁ ଗଲା ନଣ୍ଡା ହେଇଛି ନଣ୍ଡା ହେଇଛି। ଜଗନ୍ନାଥଙ୍କ ପାଖରୁ ଫେରିକି ଏବେ ମାଉସୀ ମାଙ୍କ ମନ୍ଦିରରୁ ବୁଲିକି ଟିକେ ଦର୍ଶନ କରିକି ତାପରେ ନନ୍ଦନକାନନ ହେଇକି ତାପରେ ଘରକୁ ଯିବା ଆଉ। ନନ୍ଦନକାନନ ଆସିଲେ ଛେଳି ନା କଣ ଦେଇ ଖଜିଆ ଦେବଳା ମେ ମେ କହୁଛି ଯୋଉଟା ନା ଏପଟଟା ସିଙ୍ଗି ସେପଟଟା ସିଂହ ହେଲା। ଆଉ ଗୋଟେ ହାଇଟ୍ ହେଇଯିବ ହାଟି ଅଛି ହାଇ ସେଠି ହାଟି ଦିଟା ହଁ ଚାଲ ମହାନଦୀ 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 ମାନେ ଲୋକନାଥ କଥା କ'ଣ କହିବି। ଲୋକନାଥ ମନ୍ଦିରରେ ମାନେ ବ୍ରାହ୍ମଣ ସେଠି ମାନେ ପୁରା ଲୁଟିଆ ଚକରରେ ଅଛନ୍ତି। ମାନେ ଆମକୁ ମାନେ ଯାହା ମାନେ ଯେଉଁ କୁହନ୍ତି ନା ଶପଥ କରିଦେଲା ରଙ୍ଗର ଆମକୁ ମାନେ କହିଦେଲେ ଯେ ଏଇଆ କୁହ ଯେ ଆମେ ତୁମକୁ 1100 କି 1200 ଟଙ୍କା ଅର୍ପଣ କରିବୁ। ମାନେ ପୁରା ମାନେ କହିଦେବ ମାନେ କହିବେ ଏଇ ରଙ୍ଗ କହିବା ପାଇଁ କହିଦେଲା ପରେ ତୁମେ କହିଛ ମାନେ ଯାହା ବି ପଇସା ଦେଇତେ ପଡ଼ିବ। ଯେଉଁ 1100-1200 କହିଲ ମାନେ ତୁମେ ଯାହା ବି ଦେବ ଭୋଗ କରିବ ମାନେ 1200 ଟଙ୍କା 1300 ଟଙ୍କା ଏଇ ରଙ୍ଗ ସବୁ ମାଗୁଛନ୍ତି। ଏ ରଙ୍ଗ ସବୁ ଲୁଟି ଚାଲିଛନ୍ତି ସେଠି ଲୋକନାଥ ମନ୍ଦିରରେ। ତାପରେ ଏନ ବୁଲିବାଲିକି ନନ୍ଦନକାନନ ହେଇକି ପଳେଇ ଆସିଲୁ। ଆଜି ପାଇଁ ବ୍ଲଗ୍ଟି ଏଇଠି ସମାପ୍ତ କରୁଛି। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବହୁତ ଦିନ ପରେ ଏ ବ୍ଲଗ୍ ଆସିଲା କ୍ଷମା କରିଦେବେ ଟିକେ ଆଉ ଏସବୁ ପ୍ରୋବ୍ଲେମ୍ ଥିଲା। ଫୋନ୍ ବି ନଥିଲା ନୂଆ ଫୋନ୍ ଆଣିଲେ ସେଥିପାଇଁ ବ୍ଲଗ୍ ଷ୍ଟାର୍ଟ କଲି ପୁଣି। ତ ରହିଲି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟିଲ୍ ଦେନ୍ ଟେକ୍ କେୟାର ବାଏ ବାଏ।